ଥଣ୍ଡା, ଜ୍ୱର, କାଶ ଏବଂ ତଣ୍ଟି ବ୍ୟଥା ଭଳି ସମସ୍ୟା ସାଧାରଣ ଅଟେ, କିନ୍ତୁ ଠିକ୍ ସମୟରେ ଏହାର ଉପଚାର ନ କଲେ ଏହି ସମସ୍ୟା ବଢ଼ିଥାଏ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପଚାର କହିବି ଯାହାଦ୍ୱାରା ଆପଣଙ୍କ ଥଣ୍ଡାଜନିତ ରୋଗ ସହଜରେ ଭଲ ହୋଇପାରିବ। ଆସନ୍ତୁ ଜାଣିବା ଥଣ୍ଡା ଭଲ କରିବାର ଘରୋଇ ଉପଚାର। ପ୍ରଥମଟି ହେଲା 1 ଗ୍ଲାସ୍ ଗରମ କ୍ଷୀରରେ 1 ଚିଟିକେ ଗୋଲମରିଚ ଗୁଣ୍ଡ 1 ଚାମଚ ମହୁ ମିଶାଇ ରାତିରେ ଶୋଇବା ସମୟରେ ପିଅନ୍ତୁ। ଦ୍ୱିତୀୟଟି ହେଲା 100 ଗ୍ରାମ ଅଦାକୁ ଏଥିରେ 2ରୁ 3 ଚାମଚ ମହୁ ମିଶାଇ ଏକ ପେଷ୍ଟ ତିଆରି କରନ୍ତୁ। ଏହି ପେଷ୍ଟକୁ 2 ଚାମଚ କରି ଦିନକୁ 2 ଥର ପିଅନ୍ତୁ। ତୃତୀୟଟି ହେଲା ହର୍ବାଲ ଚା। 1 ଗ୍ଲାସ୍ ପାଣିରେ 2ରୁ 4ଟି ଲବଙ୍ଗ, 2ରୁ 4ଟି ଗୋଲମରିଚ ଓ ଛୋଟ ଅଦା ଖଣ୍ଡ ମିଶାଇ ଫୁଟାନ୍ତୁ। ଏଥିରେ 1 ଚାମଚ ଲେମ୍ବୁ ରସ ଓ ମହୁ ମିଶାଇ ଦିନକୁ 2ରୁ 3 ଥର ପିଅନ୍ତୁ। ଚତୁର୍ଥଟି ହେଲା ସକାଳୁ ଉଠିବା ପରେ 3ରୁ 4 ପାଖୁଡା ରସୁଣ ଖାଆନ୍ତୁ। ରସୁଣରେ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଥିବାରୁ ଏହା କଫ ଓ କାଶକୁ ଦୂର କରିବାରେ ସାହାଯ୍ୟ କରିଥାଏ। ପଞ୍ଚମଟି ହେଲା ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହୋଇଛି, ଏହି ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତେବେ 1 ଗ୍ଲାସ୍ କ୍ଷୀରକୁ ଗରମ କରି ସେଥିରେ ହଳଦୀ ଏବଂ ଅଳ୍ପ ଲୁଣ ମିଶାଇ ଅଳ୍ପ ଉଷୁମ କରି ପିଅନ୍ତୁ। ଏହାଦ୍ୱାରା ଥଣ୍ଡା ଓ ଜ୍ୱରରୁ ଉପଶମ ମିଳିଥାଏ। ଏହା ବ୍ୟତୀତ ଶରୀରରେ ଥଣ୍ଡା ଥିଲେ 1 ଗ୍ଲାସ୍ ଗରମ କ୍ଷୀରରେ 1 ଚାମଚ ହଳଦୀ ଓ ମହୁ ମିଶାଇ ପିଅନ୍ତୁ। ଏହାଦ୍ୱାରା ଥଣ୍ଡା କମିଥାଏ। ଏଥିରେ ହଳଦୀ ଆଣ୍ଟିଅକ୍ସିଡାଣ୍ଟ ଭଳି କାମ କରିଥାଏ। ଏହି ଥଣ୍ଡା ପାଇଁ କାଶ ମଧ୍ୟ ହୋଇଥାଏ। ଏହାକୁ ଦୂର କରିବା ପାଇଁ ଲେମ୍ବୁ ରସରେ 1 ଚାମଚ ମହୁ ଅଳ୍ପ ଗୋଲମରିଚ ମିଶାଇ ସେବନ କରିବା ଦ୍ୱାରା ପୁରୁଣାରୁ ପୁରୁଣା କାଶ ମଧ୍ୟ ଦୂର ହୋଇଥାଏ। ଥଣ୍ଡା ହୋଇଥିଲେ ପ୍ରାୟତଃ ବ୍ୟକ୍ତିମାନଙ୍କର ନାକ ବନ୍ଦ ହୋଇଯାଇଥାଏ, ଯାହାଦ୍ୱାରା ନିଶ୍ୱାସ ନେବାରେ ସମସ୍ୟା ସୃଷ୍ଟି ହୋଇଥାଏ। ଏହି ସମୟରେ ପିଆଜ କାଟି ଶୁଙ୍ଘିବା ଦ୍ୱାରା ଏହି ସମସ୍ୟା ଦୂର ହୋଇଥାଏ। ଏହା ସହିତ ପିଆଜ ରସ ସହିତ 1 ଚାମଚ ମହୁ ମିଶାଇ ଖାଇବା ଦ୍ୱାରା ଥଣ୍ଡା, କାଶ, ଗଳା ଦରଜ ହ୍ରାସ ପାଇଥାଏ। ଏହା ଥିଲା ଥଣ୍ଡା, ଜ୍ୱର, କାଶ, ତଣ୍ଟି ବ୍ୟଥା ଭଳି ସମସ୍ୟାର ଘରୋଇ ଉପଚାର। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ହେଲ୍ପଫୁଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।